ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ନାରୀଟିର ଜୀବନଶୈଳୀ କେମିତି ହୋଇଥାଏ ଆଉ ବିବାହ ପରେ କ'ଣ ପାଇଁ ନାରୀଟି ତା ମଥାରେ ସିନ୍ଦୁର ପିନ୍ଧୁଥାଏ। ଫ୍ରେଣ୍ଡସ୍, ସୁନା ପଞ୍ଜୁରୀରେ ରହୁଥିବା ଶାରୀକୁ ଆମେ ଯେତେ ଦାମିକା ଖାଦ୍ୟ ଖାଇବାକୁ ଦେଲେ ବି ସେ ଯେତିକି ଖୁସି ହୁଏ ନା, ତାଠାରୁ ଅଧିକ ଖୁସି ହୁଏ ଯଦି ତାକୁ ଗୋଟେ ମିନିଟ୍ ପାଇଁ ହଉ ପଛକେ ଆକାଶରେ ଉଡ଼ିବାକୁ ସୁଯୋଗ ଦିଆଯାଏ। ସେଇ ଗୋଟେ ମିନିଟ୍ ଭିତରେ ଶାରୀଟି ପାଶୋରି ଦିଏ ସାରା ବର୍ଷର ଦୁଃଖକୁ, ବନ୍ଦୀ ଭିତରେ ଆବଦ୍ଧ ରହିବାର ତାର ଯନ୍ତ୍ରଣାକୁ। ଖୋଲା ପବନରେ ନିଜର ଡେଣା ଝାଡ଼ି ଟିକିଏ ଉଡ଼ି ଆସିଲେ ତା ମନ ସତେଜ ହୋଇଯାଏ, ଆନନ୍ଦରେ ସେ ଗୀତ ଗାଏ, ନିଜେ ଖୁସି ହେବା ସହିତ ଦେଖିଲା ଲୋକଙ୍କୁ ବି ଖୁସି ଦିଏ। ଫ୍ରେଣ୍ଡସ୍, ଏକଥା କହିବାର ତାତ୍ପର୍ଯ୍ୟ ଏହା ଯେ ଶାରୀଟିର ଜୀବନ ଯେପରି, ନାରୀଟିର ଜୀବନ ବି ଠିକ୍ ସେହିପରି। ବାପ ଘରର ଅଲିଅଳି ଝିଅଟିଏ, ସେଇ ଝିଅଟି ଯେତେବେଳେ ଶାଶୁଘରକୁ ଆସେ, ଶାଶୁଘରର ଚାରିକାନ୍ଥର ବଳୟ ଭିତରେ ତା ଦୁନିଆ। ଏଠି ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଦିଅର ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ନାରୀଟିଏ ନିଜ ଇଚ୍ଛାକୁ ଶୁଆଇ ଦେବାକୁ ବାଧ୍ୟ ହୁଏ। ଫ୍ରେଣ୍ଡସ୍, ଯେତେବେଳେ ସାରା ଦୁନିଆଟା ଶୋଇଯାଏ, ସେତେବେଳେ ନାରୀଟିର ମନ ତଳେ ଥିବା ଇଚ୍ଛା ଚେହିଁ ଉଠେ। ତାର ମନେ ପଡ଼େ ତା ଘର କଥା, ତା ବାପ ଘର କଥା, ତା ବାପା ବୋଉ କଥା। ମନ ଚାହେଁ ଗୋଟେ ଦିନ ପାଇଁ ସବୁ କଟକଣା ଭୁଲିଯାଇ ଦୌଡ଼ି ଯାଆନ୍ତା ତାର ସେ ଅତୀତର ସ୍ମୃତିକୁ, କିନ୍ତୁ ଯାଇପାରେ ନା, କାରଣ ନାରୀଟିଏ ସବୁ କିଛି ତ୍ୟାଗ କରିଦେଇଥାଏ। ତ୍ୟାଗ କରିବାରେ ନାରୀଟିଏ ପାଏ ତୃପ୍ତି, ସେବା କରିବାରେ ସେ ପାଏ ସନ୍ତୋଷ, ଅନ୍ୟର ଦୁଃଖ ଦୂର କରିବାରେ ତାର ଥାଏ ବଡ଼ ଆନନ୍ଦ। ଏଇ ହେଉଛି ନାରୀର ପ୍ରତିଦିନ ବଞ୍ଚିବାର ଜୀବନଶୈଳୀ। ସେତିକିରେ ନାରୀଟିଏ ସନ୍ତୁଷ୍ଟ ନଥାଏ। ନିଜ ସ୍ୱାମୀ ପାଇଁ ସିନ୍ଦୁର ରୂପକ ବିଷକୁ ନାରୀଟିଏ ପ୍ରତିଦିନ ପ୍ରତି ମୁହୂର୍ତ୍ତ ନିଜ ସିନ୍ଥିରେ ସଜେଇ ଚାଲେ, କାରଣ ଗୋଟେ ଓଡ଼ିଆ ଘରର ସ୍ତ୍ରୀ ପାଇଁ ସିନ୍ଥିର ସିନ୍ଦୁର ଏକ ପବିତ୍ର ଦଲିଲ, ଧର୍ମୀୟ ଶାସନର ଏକ ନିର୍ବାକ ଚାବୁକ। କୁଆଡ଼େ ବିଶ୍ୱାସ ଅଛି, ସିନ୍ଥିରେ ସିନ୍ଦୁର ଲଗେଇଲେ ସ୍ୱାମୀର ଆୟୁଷ ବଢ଼େ ଆଉ ସ୍ତ୍ରୀର ଆୟୁଷ କମେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ନାରୀଟିଏ ସତରେ କେତେ ମହାନ ହେଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ